ଶୁଭ ସକାଳ। ଆଜିର ଚିନ୍ତାକଳ୍ପ ଭୀଷ୍ମ ପ୍ରତିଜ୍ଞା। ମହାରାଜ ଶାନ୍ତନୁ ଧୀବର କନ୍ୟା ସତ୍ୟବତୀଙ୍କୁ ଦେଖିବା ମାତ୍ରେ ତାଙ୍କର ଅପରୂପ ଲାବଣ୍ୟରେ ମୋହିତ ହୋଇଯାଇଥିଲେ। ତାଙ୍କୁ ପତ୍ନୀ ଭାବରେ ପାଇବା ଇଚ୍ଛାକୁ ସାକାର କରିବା ପାଇଁ ଧୀବର ରାଜଙ୍କ ନିକଟକୁ ଯାଇ ନିଜ ମନ କଥା କହିଥିଲେ। ଧୀବର ରାଜ କନ୍ୟାକୁ ବିବାହ ଦେବାକୁ ରାଜି ହୋଇଥିଲେ, ହେଲେ ଏହା ଥିଲା ସର୍ତ୍ତମୂଳକ। ସର୍ତ୍ତକୁ ସ୍ୱୀକାର କରି ନେବା ଶାନ୍ତନୁଙ୍କ ପକ୍ଷେ ସମ୍ଭବ ନଥିଲା, କାରଣ ଏହା ଥିଲା ଅତି କଠୋର। ଯଦି ତାଙ୍କ କନ୍ୟାଙ୍କ ଗର୍ଭରୁ ଜନ୍ମିତ ପୁତ୍ର ରାଜସିଂହାସନର ଉତ୍ତରାଧିକାରୀ ହେବ ବୋଲି ଶାନ୍ତନୁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ତେବେ ଯାଇ ଏହା ସମ୍ଭବ। ଶାନ୍ତନୁ ଘୋର ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ସର୍ତ୍ତକୁ ସ୍ୱୀକାର କରିନେଲେ ଏହା ପୁଅ ପ୍ରତି ଘୋର ଦ୍ରୋହ ଆଚରଣ ହେବ। ତାଙ୍କୁ ପ୍ରତ୍ୟାଖ୍ୟାନ କରି ଚାଲିଯାଇଥିବା ପତ୍ନୀ ଗଙ୍ଗାଙ୍କ ପୁତ୍ର ସତ୍ୟବ୍ରତ ତାଙ୍କ ନିକଟରେ ଅଛନ୍ତି। ନିୟମ ଦୃଷ୍ଟିରୁ ସେ ହିଁ ରାଜସିଂହାସନରେ ବସିବାକୁ ଯୋଗ୍ୟ। ତାଙ୍କୁ ବଞ୍ଚିତ କରାଯାଇ ନପାରେ କେବେ। ଅନ୍ୟପକ୍ଷରେ ସତ୍ୟବତୀଙ୍କ ଆକର୍ଷଣକୁ ଏଡ଼ାଇ ଯିବା ସମ୍ଭବ ନଥିଲା। ପ୍ରସ୍ତାବକୁ ସ୍ୱୀକାର କରିପାରି ନଥିଲେ କି ସତ୍ୟବତୀଙ୍କୁ ପାଇବାର ଦୁର୍ବାର ଆକାଂକ୍ଷାକୁ ଏଡ଼ାଇ ପାରିନଥିଲେ। ଦୁଇଟି ପରସ୍ପର ବିପରୀତ ଭାବର ତୀବ୍ର ଦ୍ୱନ୍ଦ୍ୱ ଭିତରେ ବିଷର୍ଣ୍ଣ ହୋଇ ପଡ଼ିଥିଲେ। ଏହି ବିଷର୍ଣ୍ଣ ଭାବ ଦିନୁ ଦିନ ବଢ଼ିବାକୁ ଲାଗିଥିଲା। ସର୍ବଦା ଚିନ୍ତିତ ରହିବାକୁ ସ୍ୱାସ୍ଥ୍ୟ କ୍ଷୀଣ ହେବାରେ ଲାଗିଲା। ପିତାଙ୍କର ଏଭଳି ମାନସିକ ସ୍ଥିତି ଲକ୍ଷ୍ୟ କରି ସତ୍ୟବ୍ରତ ଏହାର କାରଣ ପଚାରିଥିଲେ, ହେଲେ ପୁଅର ମନରେ ଦୁଃଖ ହେବା ଆଶଙ୍କା କରି ଏହାକୁ ଏଡ଼ାଇ ଯାଇଥିଲେ ସେ। ପିତାଙ୍କର ଏଭଳି ମାନସିକ ଅବସାଦ ମୂଳରେ ନିଶ୍ଚୟ କିଛି ଗୂଢ଼ ରହସ୍ୟ ଅଛି ବୋଲି ସତ୍ୟବ୍ରତ ନିଶ୍ଚିତ ହୋଇଯାଇଥିଲେ। ବାରମ୍ବାର ପଚାରିବାରୁ ଶାନ୍ତନୁ ସତ୍ୟ କଥା କହିଥିଲେ। ପିତାଙ୍କୁ ସନ୍ତୁଷ୍ଟ କରିବା ପୁତ୍ରର ଅବଶ୍ୟ କର୍ତ୍ତବ୍ୟ। ଏହି ସଙ୍କଟରୁ ତାଙ୍କୁ ଉଦ୍ଧାର କରିବା ପାଇଁ ସତ୍ୟବ୍ରତ ଧୀବର ରାଜଙ୍କ ନିକଟକୁ ଯାଇ ରାଜସିଂହାସନର ମୋହତ୍ୟାଗ କଲେ ବୋଲି କଥା ଦେଇଥିଲେ। ସେ ନୁହନ୍ତି, ସତ୍ୟବତୀଙ୍କ ଗର୍ଭରୁ ଜନ୍ମିତ ପୁତ୍ର ହିଁ ରାଜସିଂହାସନରେ ବସିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଖାଲି ସେତିକି ନୁହେଁ, ଧୀବର ରାଜଙ୍କ ବିଶ୍ୱାସକୁ ଦୃଢ଼ କରିବା ପାଇଁ ତାଙ୍କର ମନରୁ ସକଳ ପ୍ରକାର ଶଙ୍କା ଦୂର ନିମନ୍ତେ ସେହିଠାରେ ହିଁ ପ୍ରତିଜ୍ଞା କରିଥିଲେ ଅବିବାହିତ ରହିବେ ବୋଲି। ବିବାହ କଲେ ହୁଏତ ତାଙ୍କ ଅନ୍ତେ ତାଙ୍କର ପୁତ୍ର ରାଜସିଂହାସନର ଉତ୍ତରାଧିକାରୀ ହେବା ନିମନ୍ତେ ନିଜର ଦାବୀ ସାବ୍ୟସ୍ତ କରିପାରେ। ଏହି ଆଶଙ୍କାକୁ ସମ୍ପୂର୍ଣ୍ଣ ଦୂର କରିବା ନିମନ୍ତେ କଠୋର ପ୍ରତିଜ୍ଞା କରିଥିଲେ ଚିରକୁମାର ରହିବା ନିମନ୍ତେ। ଏହି ପ୍ରତିଜ୍ଞାରେ ଧୀବର ରାଜ ସନ୍ତୁଷ୍ଟ ହୋଇ ନିଜ କନ୍ୟାକୁ ପ୍ରଦାନ କରିଥିଲେ ଶାନ୍ତନୁଙ୍କୁ। ପିତାଙ୍କ ଇଚ୍ଛା ସାକାର କରିବା ପାଇଁ ସତ୍ୟବ୍ରତ ସବୁଠାରୁ ବଡ଼ ତ୍ୟାଗ ସ୍ୱୀକାର କରି ପିତୃଭକ୍ତିର ପରାକାଷ୍ଠା ପ୍ରଦାନ କରିବା ସହ ଆଦର୍ଶ ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ପିତାଙ୍କ ସୁଖ ଶାନ୍ତି ପାଇଁ ଭୀଷ୍ମ ପ୍ରତିଜ୍ଞା ପୂର୍ବକ ଚିରକୁମାର ରହିବା କାରଣରୁ ସତ୍ୟବ୍ରତ ପରିବର୍ତ୍ତେ ଭୀଷ୍ମ ନାମରେ ନାମିତ ହୋଇଥିଲା। ଆଜିର ଅମରବାଣୀ। ବିଧିର ବିଧାନ ହେବ ନାହିଁ ଆନ, ଏ ସଂସାର ନୁହେଁ ଚିର ସୁଖ ସ୍ଥାନ। ଚିର ସୁଖ ଏଥି ଲୋଡ଼େ ଯେହୁ ମୂର୍ଖ, ତାହା ଭାଗ୍ୟେ ଏକା ଲେଖା ଚିର ଦୁଃଖ। ଏହାକୁ ଲେଖିଛନ୍ତି ଚିନ୍ତାମଣି ମହାନ୍ତି।